নমস্কাৰ জয় জগন্নাথ সুপ্ৰভাতশা আজি ভিডিঅ'ৰে মই আপোনাক পোন্ধৰ গুৰুত্বপূৰ্ণ খবৰ বিষয়ে জানি যদি ভিডিঅ'টো আপোনালোক ভাল লাগে প্লিজ লাইক কৰিবে শেয়াৰ কৰিবসক্ৰাইব কৰিব ভুলিবি তে আচন্তু খবৰ উপে নজৰ পকাই নম্বৰ ওৱান ৰজ পূৰ্বা ছুইবনি মৌচুমী তেৰ তাৰিখ পূৰ্ব মৌচুমী ওচা আচিবাৰ সম্ভাৱনা নাই ভাৰতীয় বিভাগ কৰিছে এই আকলন আই এম ডি বৰিষ্ঠ বৈজ্ঞানিক ৰাজেন্দ্ৰ জানমণি এই সূচনা ভাৰতীয় পাণপাগ বিভাগ পক্ষ গুৰুবাৰ এক বুলেটিন জাৰি কৰা ଏହି ବୁଲେଟିନରେ ପାଞ୍ଚ ଦିନ ପର୍ଯ୍ୟନ୍ତ ପାଣିପାଗ ବିଷୟରେ ସୂଚନା ଦିଆଯାଇଛି ଏଥିରେ ମହାରାଷ୍ଟ୍ର ଗୋଆ ଓ କର୍ଣ୍ଣାଟକରେ ଗତ ଦୁଇ ଦିନ ଭିତରେ ମୌସୁମୀ ପ୍ରବେଶ କରିବା ସୂଚନା ଦିଆଯାଇଛି ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ ଏଥିରେ ସୂଚନା ନାହିଁ ତେର ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ନାହିଁ ତେବେ ଓଡ଼ିଶାରେ ରଜରେ ମୌସୁମୀ ଜନିତ ବର୍ଷା ହେବ କି ନାହିଁ ଏଗାର ତାରିଖ ସୁଦ୍ଧା ଜଣାପଡ଼ିବ ନମ୍ବର ଟୁ ଘରକୁ ଫେରି ଏସ ଯୋଜନା ଆତ୍ମସମର୍ପଣ କଲେ ତିନି ନକ୍ସଲ ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ତିନି ଜଣ ନକ୍ସଲ ଆତ୍ମସମର୍ପଣ

কাম কৰন তৰফু এমানকু আৰ্থিক সহায় প্ৰদান কৰা আত্মনিৰ্ভৰশীল কৰা কোৱাজাইছে নম্বৰ থ্ৰী জুলাই অথৰৰে ৰাষ্ট্ৰপতি নিৰ্বাচন আচন্ত জুলাই অঠৰ তাৰিখে হ'ব ৰাষ্ট্ৰপতি নিৰ্বাচন গুৰুবাৰ মুখ্য নিৰ্বাচন কমিশন ঘোষণা কৰিছিল আচনা জুলাই চবিছেৰে সৰু ৰাষ্ট্ৰপতি ৰামনাথ কোবিন্দুলাই পঁচিছ নৱ নিৰ্চিত ৰাষ্ট্ৰপতি শপত নেবে ৰাষ্ট্ৰপতি নিৰ্বাচন জুন পোৰৰে বিজ্ঞপ্তি প্ৰকাশ পাই জুন অনতিশ পৰ্যন্ত নামাংন পত্ৰ দাখিল কৰি পাৰিব প্ৰাৰ্থী ଜୁନ୍ ତିରିଶରେ ନାମାଙ୍କନ ଯାଞ୍ଚ ହେବ ଜୁଲାଇ ଦୁଇ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ପାରିବ ଜୁଲାଇ ଏକୋଇଶରେ ଭୋଟ ଗଣତି ହେବ ଜୁଲାଇ ଚବିଶ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ଓ ଜୁଲାଇ ପଚିଶରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି ନମ୍ବର ଫୋର ମାସ୍କ ପିନ୍ଧି ନଥିଲେ ବିମାନ ଯାତ୍ରା ମନା ଟେକ୍ଅପ୍ ପୂର୍ବରୁ ନିରାଶ ହୋଇପାରନ୍ତି ଯାତ୍ରୀ ଏଣିକି ବିମାନ ବନ୍ଦର ଓ ବିମାନ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମାସ୍କ ନ ପିନ୍ଧିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ମହାମାରୀ କରୋନା ତାର ପ୍ରକୋପ ପୁଣି ଥରେ ଜାହିର କରୁଥିବାରୁ ଯାତ୍ରୀଙ୍କୁ ସାବଧାନ ରହିବାକୁ ସତର୍କ କରାଯାଇଛି ଯେଉଁ ଯାତ୍ରୀ ମାସ୍କ ପିନ୍ଧିବାକୁ ଅମଙ୍ଗ ହେବେ ତାଙ୍କୁ ଯାତ୍ରା ପାଇଁ ବାରଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି ମାସ୍କ ବ୍ୟବହାରକୁ ନେଇ ଚେକିଂ ଦାୟିତ୍ୱ ସିଆଇଏସ୍ଏଫ୍କୁ ଦିଆଯାଇଛି ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ୍ ମୋଡକୁ ଆସିଛି ଡିଜିସିଏ ଏ ସମ୍ପର୍କରେ ଗୁରୁବାର ଡିଜିସିଏ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ସେଥିରେ ଏୟାରଲାଇନ୍ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଯେଉଁ ଯାତ୍ରୀମାନେ ବାରମ୍ବାର କହିବା ସତ୍ତ୍ୱେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଅମାନିଆ ହେଉଛନ୍ତି ସେମାନଙ୍କୁ ବିମାନ ଯାତ୍ରାରେ ବାରଣ କରାଯାଉ ନମ୍ବର ଫାଇଭ୍ ସିଧୁ ମୁସେୱାଲା ହତ୍ୟାକାଣ୍ଡର ପ୍ରକୃତ ମାଷ୍ଟରମାଇଣ୍ଡ ଲରେନ୍ସ ବିଷ୍ଣୋଇ কহিলা পুলিশ পঞ্জাবর প্রসিদ্ধ সিঙ্গর তথা কংগ্রেস নেতা সিদ্ধু মুসেওয়ালা হত্যাকাণ্ডের প্রকৃত মাষ্টরমাইন্ড হচ্ছে গ্যাংসর লরে বিষ্ণুই গুরুবার দিল্লি পুলিশ পক্ষ হয়েছেন দিল্লী স্পেশা কমিশনর এই মামলার পুলিশ পাঁচ জন সুটর গির সেপর ঘটনার সিদ্ধেশ হিরামন কমলে ওরফ মহাকু গির সিদ্ধুক মুখ্য সুটর মহাকলা ঘনিষ্ঠ সহযোগী বলে পুলিশ এই পর্যন্ত আট জন গিরফ করেছে পুলিশ লরে বিষ্ণুই এ পূর্ণ

ବାଇଶ ଲକ୍ଷ ଦଶ ହଜାର ପାଞ୍ଚଶହ ଛଅଷଠି ଲୋକ ପାକିସ୍ତାନରେ ଅଛନ୍ତି ନ୍ୟାସନାଲ ଡାଟାବେସ୍ ଆଣ୍ଡ ରେଜିଷ୍ଟ୍ରେସନ ଅଥରିଟିରୁ ସଂଗୃହୀତ ଆଧାରରେ ଏହି ରିପୋର୍ଟରେ କୁହାଯାଇଛି ଯେ ସଂଖ୍ୟାଲଘୁ ମାନେ ପାକିସ୍ତାନର ମୋଟ ଜନସଂଖ୍ୟାର ପାଞ୍ଚ ବେଳେ ହିନ୍ଦୁମାନେ ହେଉଛନ୍ତି ସର୍ବବୃହତ୍ ସଂଖ୍ୟାଲଘୁ ସମ୍ପ୍ରଦାୟ ନମ୍ବର ସେଭେନ ଥାଇଲାଣ୍ଡରେ ଗଞ୍ଜେଇ ଚାଷ ଓ ବ୍ୟବସାୟକୁ ଅନୁମତି କିନ୍ତୁ ସେବନ କରିବା ବେଆଇନ ଦକ୍ଷିଣ ପୂର୍ବ ଏସୀୟ ଦେଶ ଥାଇଲାଣ୍ଡରେ ଗଞ୍ଜେଇ ଉପରେ ଲାଗୁ ନିଷେଧାଜ୍ଞା ଉଠାଇ ଦିଆଯାଇଛି ଏହା ଫଳରେ ଥାଇଲାଣ୍ଡରେ ଲୋକମାନେ ଗଞ୍ଜେଇ ଚାଷ ଓ ବ୍ୟବସାୟ କରିପାରିବେ ମାତ୍ର ଏହି ଦେଶରେ ଗଞ୍ଜେଇ ସେବନ ଉପରେ ଏବେ ବି କେତେକ କଟକଣା ଲାଗୁ ରହିଛି ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଗଞ୍ଜେଇ ଉପରୁ କଟକଣା ହଟାଇବାରେ ଥାଇଲାଣ୍ଡ ପ୍ରଥମ ଦେଶରେ ପରିଣତ ହୋଇଛି ଗଞ୍ଜେଇ ଚାଷ ଓ ବ୍ୟବସାୟକୁ ଅନୁମତି ଦେଇ ଥାଇଲାଣ୍ଡ ସରକାର କୃଷି ଓ ତତ୍ ସମ୍ପର୍କିତ ଶିଳ୍ପର ବିକାଶ ପାଇଁ ଲକ୍ଷ୍ୟ ରଖିଥିବା କୁହାଯାଉଛି ଏହା ସହିତ ଅନ୍ତର୍ଜାତୀୟ ବଜାରରେ ଗଞ୍ଜେଇର ଚାହିଦା ବଢୁଥିବାରୁ ରପ୍ତାନୀ କରିବାକୁ ମଧ୍ୟ ଥାଇଲାଣ୍ଡ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ବେତନ ବିଲ୍ ହେବ ସହଜ ରାଜ୍ୟରେ ଚାରିଶହ ଅଠାଅଶୀ ବର୍ଗ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ ବେତନ ସମ୍ବନ୍ଧୀୟ ବିଲ୍ଗୁଡ଼ିକରେ ଉପଜିଲ୍ଲାପାଳ ଅଥବା ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା କାଉଣ୍ଟର ସିଗ୍ନେଚର କରିବାର ପ୍ରଚଳିତ ବିଧିବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ସରକାର ସ୍ଥିର କରିଛନ୍ତି এদ্বারা উপরোক্ত উচ্চ মাধ্যমিক বিদ্যালয়গুড়ে শিক্ষাদান করতে অধ্যাপক এবং অধ্যাপিকা মান বিলগুড়িকর নির্গমন প্রক্রিয়া অধিক সুগমন করা নম্বর নাইন পুরী রথযাত্রা চাল শহেটি স্বতন্ত্র বস আসন্তা জুলাই এক তারিখ পুরী রথযাত্রা কটক ভুবনে পুরী মধ্যে নিয়মিত বস ব্যতীত পাখাপাখি শহেটি স্বতন্ত্র বস চলাচল করব ঘরই বস মালিক সংঘ রাজ্য পরিবহন কর্তৃপক্ষ বৈঠকের এই নিষ্ত্তি নিয়ে যাই নিসারে এই স্বতন্ত্র বস সেবা রথযাত্রার পূর্বদিন জুন্ ତାରିଖ ରଥଯାତ୍ରା ଦିନ ଜୁଲାଇ ଏକ ତାରିଖ ରଥଯାତ୍ରା ପରଦିନ ଜୁଲାଇ ଦୁଇ ତାରିଖ ବାହୁଡ଼ା ପୂର୍ବ ଦିନ ଜୁଲାଇ ଆଠ ତାରିଖ ବାହୁଡ଼ା ଦିନ ଜୁଲାଇ ନଅ ତାରିଖ ସୁନାବେଶ ଜୁଲାଇ ଦଶ ତାରିଖ ସୁନାବେଶ ପରଦିନ ଜୁଲାଇ ଏଗାର ତାରିଖ ଏହିପରି ସାତ ଦିନ ଧରି ଦିନରାତି ଉପଲବ୍ଧ ହେବ ସମସ୍ତ ବସ୍ ପୁରୀରୁ ତାଳବଣିଆ ଠାରେ ରହିବ ଯାତ୍ରୀଙ୍କ ସୁବିଧା ପାଇଁ କଟକ ପୁରୀ ଓ ଭୁବନେଶ୍ୱରରେ ସୂଚନା କେନ୍ଦ୍ର ଖୋଲାଯିବ ନମ୍ବର ଟେନ୍ ଫ୍ରିଜ୍ ଆମଦାନୀ ଉପରେ କଟକଣା ଲଗାଇବେ ସରକାର ଭାରତୀୟ ନିର୍ମାତାମାନଙ୍କୁ ପ୍ରୋତ୍ସାହିତ କରିବାକୁ ବିଦେଶରୁ ଆମଦାନୀ ହେଉଥିବା ଫ୍ରିଜ୍ ଉପରେ কটকা জারি করা ভারত সরকার বিচার করুক সরকার এই প্রস্তাব কার্যকারী হলে সামসং ও এল জি পড়ি কোম্পানি প্রভাবিত হয়ে ফেরত কারণ এই দুই কোম্পানি কোর কেতক হাই এন্ড ফ্রিজ আমদানি করতে কোর জাপান আদি কেতক দেশ সহ প্রি ট্রেড চুক্তি থাকার তাহার ফাইদা নেই এল জি সামসং পি কোপানি সংস্থায় আমদানি করে ভারতীয় বজারে বিক্রি করুক এফটি অনুসারে দুই দেশ মধ্যে শুল্ক মুক্ত কিংবা সর্বনিম্ন শুল্করে বাণিজ্য কারবার করাছি সরকার মেক ইন ইন্ডিয়া কার্যক্রমের অধীন

প্রিমিয়ম পেমেন্ট আদিপি অর্থরাশি বিনা ওটি ডেবিট ক্ড ও ক্রেডিট ক্ডর কে য এভ রিং পেমেন্ট ই ম্যাণ্ডেট দুই হাজার একুশ অক্টোবর এক রু কার্যকরী রয়েছে যে গ্রাহক মানে এই সুবিধা হাসল করেছেন সে খাত পনেরো হাজার টাকা পর্যন্ত রাশি সে চয়ন করে কাম অধিক টাকা কটবার ব্যাঙ্ক গ্রাহক ওটিপি স্বীকৃতি মানবে নর টুয়েলভ ইউপিএহ যোড় ক্রেডিট কার্ড বহলভাবে ব্যবহার হাওতে ইউনিফাইড পেমেন্ট ইন্টারভেস ক্রেডিট যোড়া লাগে রিজর্ভ ব্যাঙ্ক অনুমতি প্রদান করেছে বর্তমান সুদ্ধা কেবল সঞ্চয় খাত ও খাতা যোড়া অনুমতি

সবুজ প্রমুখ শাসন সচিব তথা স্বাস্থ্য সচিব মানুষ এক পত্র লেখি সে জনাইছেন যে গত চারি মাছের হলে দেশের কোভিড সংক্রমণ কমি কিন্তু গত দুই সপ্তাহে কেতক রাজ্যের পুঁ বৃদ্ধি পাওয়া লক্ষ্য করা জুন প্রথম সপ্তাহে দৈনিক হারাহি চারি হাজার দুইশ সাতটি সংক্রমণ মামলা চিহ্ন হয়েছে সেইপর সাপ্তাহিক পজিটিভিটি হার বড়িযাইছে গত চব্বিশ ঘণ্টায় দেশের সাত হাজার দুইশ চালশটি নয় সংক্রমণ মামলা চিহ্ন হয়েছে ও এগুলো মধ্যে একাশি প্রত্যাশ চারটি মহারাষ্ট্র କେରଳ ଦିଲ୍ଲୀ ଓ କର୍ଣ୍ଣାଟକରୁ ଚିହ୍ନଟ ହୋଇଛି ନମ୍ବର ଫର୍ଟିନ୍ ଭାରତକୁ ପ୍ରଶଂସା କଲା ଚାଇନା ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ସାହାଯ୍ୟ କରିଥିବାରୁ ଚାଇନା ଭାରତକୁ ପ୍ରଶଂସା କରିଛି ଏକ ଖବରଦାତା ସମ୍ମିଳନୀରେ ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଝାଓ ଲିଜିଆନ୍ କହିଛନ୍ତି ଶ୍ରୀଲଙ୍କାକୁ ସାହାଯ୍ୟ କରିଥିବାରୁ ଭାରତକୁ ଅନେକ ଅନେକ ଧନ୍ୟବାଦ ସେ ଆହୁରି ମଧ୍ୟ କହିଛନ୍ତି ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଅନେକ କିଛି କରିଛନ୍ତି ଆମେ ସେହି ପ୍ରୟାସକୁ ପ୍ରଶଂସା କରୁଛୁ ଏହି କ୍ରମରେ ଚାଇନା ଶ୍ରୀଲଙ୍କା ଏବଂ ଅନ୍ୟାନ୍ୟ ବିକାଶଶୀଳ ଦେଶକୁ ସାହାଯ୍ୟ କରୁଥିବା ଭାରତ ଏବଂ ଅନ୍ୟ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନମ୍ବର ଫିଫ୍ଟିନ୍ ଚାଇନାରେ ପ୍ରବଳ ବନ୍ୟା ମୃତ ତିନି କେନ୍ଦ୍ରୀୟ ଚାଇନାର ହୁନାନରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଅତି କମରେ ଦଶ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ନିଖୋଜ ଅଛନ୍ତି ଜୁନ୍ ଆରମ୍ଭରୁ ଏହି ରାଜ୍ୟରେ ବର୍ଷା ହୋଇଛି ଅନ୍ୟ କେତେକ ରାଜ୍ୟରେ ମଧ୍ୟ ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି ସାଧାରଣତଃ କେନ୍ଦ୍ରୀୟ ଏବଂ ଦକ୍ଷିଣ ଚାଇନାରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ ଫଳରେ ପ୍ରବଳ ବନ୍ୟା ଆସେ ଏକ ରିପୋର୍ଟ ଅନୁଯାୟୀ ଏହି ବନ୍ୟାରେ ପାହାଡ଼ିଆ ଅଞ୍ଚଳ প্রায় অঠর লক্ষ লোক প্রভাবিত হয়েছেন প্রভাবিত লক্ষ মধ্যে অধিকাংশ গ্রামাঞ্চল দুই লক্ষ ছয়াশি হাজার লক্ষ সুরক্ষিত স্থান কু স্থানা যাই সত্যশ রু অধিক ঘর নষ্ট হয়েছে তবে আশা করছি যদি ভিডিওটি আপন মানু ভাল লাগি প্লিজ গোটে লাইক করবে সেয়ার করবে এবং সবসক্রাইব করা বিদায় নেছি জয় জগন্নাথ